सरी आईपीएल हेले क्रिकेट रो क्रेज सरी टी20 वर्ल्ड कप आरंभ हो विकास आपको स्वागत करुँचर स्वतंत्र उपस्थापन को क्रिकेट को नहीं आम आलोचना करवा टी20 वर्ल्ड कप आरंभ हो यूएई ओमान में खेल मैच आज योग्यता पर्याय मैच आरंभ हो स्टूडियो आम सहित गेस्ट अच्छा मो सहित मोर सहयोगी जे क्रिकेट उपर विशेष ज्ञान रखिंट सुशांत अच्छा अनेक आलोचना करवा आम सहित बीसीसीआई कोच पूर्वतन क्रिकेट कोच क्रिकेट एक्सपर्ट अच्छा श्री ललित महांती सुशांत जानवा चाहिए जे क्रिकेट रो क्रेज रही भारत में आईपीएल सिना सरला कोलकाता चेन्नई फाइट आम देखिले आगुक टी20 वर्ल्ड कप कौन कौन फिक्सर केत दिन मैच चलो फाइनाल केबे टीम इंडिया रो काका सहित मुकाबला होवार देखो विकास वर्तमान जदि देखा आज ठार जो आरंभ होता हूँ योग्यता पर्याय मैच विशेष भाव आप जानते आठटी टीम जो मैंने कि सीधा सड़क क्वालिफाय कर टी20 विश्वकपाई अन्य जदि देखा जो मैंने कि आठ नंबर रैंक रु पछरे रही विशेषकर आपड़ श्रीलंका कथा कहतु कि बांग्लादेश कथा कहतु से दुईट टीम जो मैंने कि आईसीसी टी20 रैंकिंग रे आठ रु पर रही से सहित अन्य किसी आसोसीएट कंट्री से वर्तमान से लेकिन दुईट ग्रुप करतमान सब जो योग्यता पर्याय मैच बर्तमान चालू रही आपत देखु आज दुईट मैच खेल जाए प्रथम मैच जोटा कि पपुआ न्यूगिन और ओमान खेल जा देखुथिबे ओमान सम्मुखरे पीएनजी 130 रन रो टार्गेट देछि सेइभळि सेकंड मैच जदि देखिबा बांग्लादेश एवं स्कॉटलैंड मध्यरे खेला जिवो तबे जदि देखिबा आपण एइ जो देखुचंती योग्यता पर्याय मैच एथिरु चारोटे टीम सुपर 12 ले एंट्री करिवे एवं सेमाने जो प्रथम आठोटी टीम सहित एंट्री करिवे एवं सेमाने को चार कि मिसै 12टी टीम मध्यरे खेला जिवो तेणु ए दृष्टिरु देखिले जो टीम गुडिक रहिछि विशेष भाबरे आपण बांग्लादेश कथा कहतु एवं श्रीलंका कथा कहतु ए दुईटी टीम रो माने योग्यता हासिल करिवार चांसेस बेसी रहिछि अन्य पक्षरे आपण स्कॉटलैंड कथा कहतु आयरलैंड मध्ये रहिछि ए दल को मध्ये हालुका भाबे आपण नै पारिनांती आपण देखिछंती आयरलैंड दल पूर्वरु अनेक विपर्जय मध्ये घटै सारिछि सेभळी एटा जो टी20 क्रिकेट फॉर्मेट जोटा रहिछि सेटा फटाफट क्रिकेट केते भी किछि हेइ पारे एवं खेलर मोड कोनोसी मुहूर्त रे भी बदल जाय पारे तबे सार के सहित मध्ये आलोचना करबा वरिष्ठ क्रिकेट कोच अछंती सर आपण देखुछंती जो एसोसिएट कंट्री माने रहिछंती ता सहित श्रीलंका रही जेकि पूर्व टी20 वर्ल्ड कप जीति सारी बांग्लादेश देखि रिसेंटली जो होता टी20 विश्वकप क्षमा करेंगे 19 वर्ष कम विश्वकप से बांग्लादेश जीति कि सी खेलु क्वालिफाइंग सहित अगर कंट्री मैंने अच्छा सर कौ चारोटी कंट्री चान्से अधिका सुपर 12 एंट्री करने देखो बर्तमान क्रिकेट क्रेज जो भाव में चारिड़े चली आपतु पापुआ निगिनी आरंभ कर आफ्रिकन कंट्री हो कि वेस्टइंडीज कंट्री जो नेदरलैंड्स समस्त चारिड़े क्रिकेट खेल आरंभ कले बहुत भल रिजल्ट कर बर्तमान से दृष्टि देखा क्रिकेट आर अनसर्टेन गेम है दिन कु दिन से आपड़ जो श्रीलंका बर्तमान श्रीलंका बांग्लादेश फाइट कर लास्ट ग्रुप रहापुर देखते अगर कंट्री मैंने केग्रसर है दिन कु दिन से क्षेत्र श्रीलंका जेहेतु आगे तार भल रेकर्डस अच्छी आउ एक्सपीरियंस अच्छी से एक्सपीरियंस आधार कर क्वालिफाई हे बांग्लादेश अंडर 19 लास्ट वर्ल्ड कप एथर जो जीति बांग्लादेश बहुत बड़ विपर्य आगे घटे बांग्लादेश भल टीम अच्छी बांग्लादेश तेणु बांग्लादेश दुटा आस आयरलैंड गोटे चान्सेस अच्छे सर आप अफगानिस्तान टीम को देखु बहुत सब बेले संतुलित टीम रही टी20 फॉर्मेट रे विशेष करी बहुत भल प्रदर्शन करते बांग्लादेश आपड़ी क्षमा करेंगे जो अफगानिस्तान कहे अनेक क्रिकेटर अच्छा आपड़ रशीद खान कथा कहतु मोहम्मद नबी कथा कहतु विभिन्न देश को जाती से टी20 लीग खेली था सेठिकार से रही परेश देखती सहित पिच रु बहुत किसी गेन कर आपत देखु बर्तमान जदि कह दल भल टैलेंटेड बैट्समैन अच्छा हसस्तुल्ला जजाई कथा कहवा इवा इब्राहिम अली खान कथा कह से टैलेंटेड बैट्समैन रही सहित मोहम्मद नबी जी कि अधिनायक अच्छा जड़े भल ऑलराउंडर रशीद खान अच्छा फास्ट बोलिंग यूनिट धीरे धीरे ग्रोथ करुच्च तेरे सर डार्क हर्स भाव जो टी20 विश्वकप्रे अफगानिस्तान उभा हबार के संभावना रही अफगानिस्तान तो बहुत भल मानने चान्सेस अच्छी जीवार कहीं वर्ल्ड वन अफ दि सेन वन पर जदि मुझे जानी बेस्ट लेग स्पिनर अच्छा से रशीद खान बर्तमान आपड़ रशीद खान प्रत्येक बॉल रो विकेट रे चांस सी गोटे सुजोग सृष्टि करते इंडियन प्रीमियर लीग एनी मैच जाक रशीद खान मतलब गोटे हूँ जो बॉल डीप करवाटा बहुत कम जोड़ा जोड़ा सेन वन करुले सी ही करा कि
ନିହାତି ଭାବେ ଦେଖିବା ଯଦି ଆଇପିଏଲ୍ରେ ଯେଉଁଭଳି ଭାବେ ଫରେନ୍ ପ୍ଲେୟାର୍ସଙ୍କ ପରଫର୍ମାନ୍ସ ରହିଛି ଏବଂ ସେମାନେ ଏବେ ଟି ଟ୍ୱେଣ୍ଟିରେ ଇଣ୍ଡିଆ ସହିତ ସେମାନଙ୍କର ମୁକାବିଲା ହେବ, ଗ୍ରୁପ୍ ପର୍ଯ୍ୟାୟ କୁହନ୍ତୁ, ଏଲିମିନେଟର୍ କୁହନ୍ତୁ ଏବଂ ଟପ୍ ଏଇଟ୍ କଥା କୁହନ୍ତୁ, କ'ଣ ଲାଗୁଛି ଯେ ଇଣ୍ଡିଆ ଯେଉଁଭଳି ଭାବେ ପ୍ଲେୟାର୍ମାନେ ପରଫର୍ମ କଲେ ଏମାନେ ସେମାନଙ୍କୁ ବିଟ୍ କରିପାରିବେ? ନିଶ୍ଚିତ ଭାବେ ଫରେନ୍ ପ୍ଲେୟାର୍ ଇଣ୍ଡିଆନ୍ ପ୍ଲେୟାର୍ ଯେତେବେଳେ କରେଣ୍ଟ ପ୍ଲେୟାର୍ ଖେଳୁଛନ୍ତି ଆମେ ତାଙ୍କର ବହୁତ ଜିନିଷ ଶିଖିଲେ, ତାଙ୍କର ମଧ୍ୟ ୱିକ୍ ପଏଣ୍ଟ ଭଲ ପଏଣ୍ଟ ତାଙ୍କର ଆମେ ମଧ୍ୟ ଶିଖିବା ବହୁତ ପିଲା ଆମର ପ୍ଲେୟାର୍ ମଧ୍ୟ ଶିଖିବା ପାଇଁ ବହୁତ କିଛି ସୁଯୋଗ ମିଳିଲା, ତାକୁ ଧରିକିରି ସେ କାଉଣ୍ଟର୍ କରିପାରିବେ ମ୍ୟାଚ୍ ଜାଗାରେ, କିଛି ଅସୁବିଧା ନାହିଁ, ଯେଉଁଟା ପାଇଁକି ଆମର ମଧ୍ୟ ସେଇଟା ଆମ ପାଇଁ ବହୁତ ଭଲ ଲାଭ ହେଲା। ଏଇ ଯେଉଁ ଆଇପିଏଲ୍ରେ ଫରେନ୍ ପ୍ଲେୟାର୍ ଖେଳିଲେ ସେମାନେ ବହୁତ ପ୍ଲେୟର୍ ମଧ୍ୟ ତାଙ୍କ ଆଇପିଏଲ୍ ରେସ୍ପେକ୍ଟିଭ୍ କଣ୍ଟ୍ରିଜ୍ ପାଇଁ ସେମାନେ ସିଲେକ୍ଟ ହୋଇଛନ୍ତି, ତେଣୁ ସେମାନେ ଯେତେବେଳେ ଖେଳିବେ ସେମାନେ ଆମ ପାଇଁ ଗୋଟେ ବହୁତ ଭଲ ସୁଯୋଗ ହେବ, ତାଙ୍କର ଗେମ୍ ପ୍ଲାନ୍ଟା ଭଲ ସୁଯୋଗ ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ସୁଶାନ୍ତ ଜାଣିଥିବେ ଯେ ମହେନ୍ଦ୍ର ସିଂ ଧୋନି ଏଥର ଟିମ୍ରେ ଅଛନ୍ତି, ଫିଲ୍ଡରେ ରହିବେନି, ସେ ରହିବେ ଟିମ୍ ସହିତ, ଟିମ୍ର ଯେଉଁ ଡ୍ରେସିଂ ରୁମ୍ ଅଛି, ପରାମର୍ଶଦାତା ଭାବରେ କେମିତି ଦେଖୁଛନ୍ତି ଏ ରୋଲ୍କୁ, ଯେ ଧୋନି ଯେହେତୁ ଟିମ୍ ଇଣ୍ଡିଆ ସହିତ ରହୁଛନ୍ତି, ଚେନ୍ନାଇକୁ ବିଜୟୀ କରାଇଛନ୍ତି, ଟିମ୍ ଇଣ୍ଡିଆର ଜିତିବାର ଚାନ୍ସ ତ ବହୁତ ହି ରହିବ ଅଧିକା। ନିହାତି ଭାବେ ଆପଣ ଦେଖନ୍ତୁ 2007 ଟି ଟ୍ୱେଣ୍ଟି ବିଶ୍ୱକପ୍, 2011 ଏକ ଦିବସୀୟ ବିଶ୍ୱକପ୍, ସେହିଭଳି ଭାବେ 2013 ଚାମ୍ପିଅନ୍ସ ଟ୍ରଫି, ସବୁ ଯଦି ଭାରତ ଟାଇଟେଲ୍ ଜିତିଛି ସବୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନରେ ଭାରତ ଟାଇଟେଲ୍ ଜିତିଛି। ସେହିଭଳି ଭାବେ ଆପଣ ଦେଖନ୍ତୁ ମହେନ୍ଦ୍ର ସିଂ ଧୋନି 4-4 ଆଇପିଏଲ୍ ମଧ୍ୟ ଟ୍ରଫି ଚେନ୍ନାଇ ସୁପର କିଙ୍ଗକୁ ଜିତାଇଛନ୍ତି ଏବଂ 2018 ଜିତାଇଛନ୍ତି, 2021 ମଧ୍ୟ ଜିତାଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ମହେନ୍ଦ୍ର ସିଂ ଧୋନି ଚଳିତ ବର୍ଷ ଯେଉଁଟା ରେକର୍ଡ ହାସଲ କରିଛନ୍ତି, ସବୁଠାରୁ ବୟସ୍କ ଅଧିନାୟକ ଭାବେ ଟି ଟ୍ୱେଣ୍ଟି ମାନେ ଯେଉଁ ରହିଛି ଲିଗ୍ ରହିଛି ସେଥିରେ ସିଏ ମଧ୍ୟ ଦଳକୁ ଜିତାଇବାରେ ମାନେ ଭୂମିକା ଗ୍ରହଣ କରିଛନ୍ତି, ଯେଉଁଟାକି ଧୋନି 40 ବୟସରେ ଚେନ୍ନାଇ ସୁପର କିଙ୍ଗକୁ ଆଇପିଏଲ୍ ଟାଇଟେଲ୍ ଜିତାଇଛନ୍ତି। ତେଣୁ ଏଇଥିରୁ ଦେଖିବାକୁ ଗଲେ ମହେନ୍ଦ୍ର ସିଂ ଧୋନି ଆଜ୍ ଏ ମେଣ୍ଟର, ମହେନ୍ଦ୍ର ସିଂ ଧୋନି ଆପଣ ଜାଣିଛନ୍ତି ସେ ଜଣେ ହେଉଛନ୍ତି ୱିକେଟ୍ କିପର ଏବଂ ସବୁଠୁ ଫିଲ୍ଡର ବେଷ୍ଟ ପୋଜିସନ୍ ହେଉଛି ମାନେ ଷ୍ଟମ୍ପର ପଛରେ ରହିକି ଷ୍ଟମ୍ପର ପଛରେ ରହିବା ଏବଂ ଷ୍ଟମ୍ପ ପଛରେ ଯିଏ ରହିଥାଏ ପଡ଼ିଆର ସବୁକିଛି ଦେଖିପାରୁଥାଏ, ବିଶେଷ କରି ବ୍ୟାଟ୍ସମ୍ୟାନ୍ ଭାବେ ବ୍ୟାଟ୍ସମ୍ୟାନ୍ ଯେଉଁ ରହିଛନ୍ତି ସେ କ'ଣ ମୁଭ୍ କରୁଛନ୍ତି ଏବଂ କେଉଁ ବଲ୍ ଖେଳିବାକୁ ସେମାନେ ତାଙ୍କୁ କଷ୍ଟକର ହେଉଛି ଏବଂ କେଉଁ ବଲ୍ ଖେଳିବାକୁ ତାଙ୍କୁ ଇଜି ହେଉଛି। ତେଣୁ ଆପଣ ଦେଖିପାରୁଥିବେ ଧୋନିଙ୍କ ଯେତେବେଳେ ଧୋନି ନେତୃତ୍ୱ ଥିଲେ ଏବଂ ଧୋନିଙ୍କ ଠାରୁ ଟିପ୍ସ ନେଇ କେଉଁଭଳି ଭାବେ ବିଶେଷ କରି ଆପଣ ଦେଖନ୍ତୁ କୁର୍ଚା କମ୍ବିନେସନ୍ କୁଲଦୀପ ଯାଦବ ଏବଂ ୟଜୁବେନ୍ଦ୍ର ଚାହଲ ଯେଉଁ ସମୟରେ ଦୁଇ ଜଣ ରିଷ୍ଟ ବୋଲିଂ ଯୋଡ଼ି ଯେଉଁଭଳି ଭାବେ ସଫଳତା ହାସଲ କରୁଥିଲେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିପ୍ରେ, ଧୋନିଙ୍କ ରୋଲ୍ ନିହାତି ଭାବେ ଲଳିତ ବାବୁ ଦେଖିବା, ଧୋନିଙ୍କ ରୋଲ୍ ଫିଲ୍ଡରେ ଯେଉଁଭଳି ଭାବେ ଥିଲା ଏବଂ ଏବେ ଡ୍ରେସିଂ ରୁମ୍ରେ ରହିବେ, ଟିମ୍ ଇଣ୍ଡିଆକୁ ମେଣ୍ଟର ଭାବରେ ତାଙ୍କ ଭୂମିକା, ବିଶେଷ କରି କ'ଣ ଭାବିକି ଧୋନିଙ୍କୁ ଟିମ୍କୁ ଆଣିଥିବା ଆପଣ କଲେ? ନିଶ୍ଚୟ ବହୁତ ପଜିଟିଭ୍ ସାଇନ୍ ଏଇଟା ଗୋଟେ ରଖିଛି, ମାନେ ଧୋନି ଯେ ଏସେଟ୍ ଅଫ୍ ଇଣ୍ଡିଆନ୍ କ୍ରିକେଟ୍, ଆପଣ ଦେଖନ୍ତୁ କପିଲ ଦେବ ଇଣ୍ଡିଆ ୱାର୍ଲଡ କପ୍ ଚମ୍ପିଅନ୍ କରିଥିଲେ, ତାଙ୍କ ପରଠୁ ବିଜୟ ଧାରା ଇଣ୍ଡିଆରେ ସୃଷ୍ଟି ହୋଇ ଚାଲିଛି, ବେନ୍ସନ୍ ହେଷ୍ଟ୍ରୁ ଆରମ୍ଭ କରି ସବୁ କରିଛି, ତା'ପରେ ଧୋନି ଆସିଲେ, ଧୋନିଙ୍କର ପଜିଟିଭ୍ ଥିଙ୍କିଂ ସବୁବେଳେ, ସିଏ କୋଲ୍ ଟେମ୍ପରମେଣ୍ଟ, ସେ ହେଉଛି ଯିଏ କୋଲ୍ରେ କୋଲ୍ ଟେମ୍ପରମେଣ୍ଟ ଭଲ ଥିଙ୍କର ଥାନ୍ତି। ଧୋନି ଗୋଟେ ଏସେଟ୍ ହେଲା, କାହିଁକି ତାଙ୍କ ଅଣ୍ଡରେ ଇଣ୍ଡିଆ ବହୁତ ବର୍ଷ ଜିତିଛି, ୱାର୍ଲଡ କପ୍ ଜିତି ସବୁ କଣ୍ଟ୍ରିଙ୍କର ସେ ଏସେଟ୍ କରିଛନ୍ତି। ବର୍ତ୍ତମାନ ଆଇପିଏଲ୍ ଦେଖନ୍ତୁ, ଆଇପିଏଲ୍ରେ ଚେନ୍ନାଇ ସୁପର୍ କିଙ୍ଗ୍ ଚମ୍ପିଅନ୍ କରିବାର ସହଜ ନଥିଲା, ବହୁତ କଣ୍ଟ୍ରି ବହୁତ ମାନେ ଖେଳି ଖେଳି କରିଛନ୍ତି ସେମାନେ, ତେଣୁ ସିଏ ତାଙ୍କର ବିରାଟ କୋହଲି ସାଙ୍ଗରେ ବିରାଟ କୋହଲି ତାଙ୍କ ଅଣ୍ଡରେ ଖେଳିଛନ୍ତି, ତା'ପରେ ତାଙ୍କର ରବି ଶାସ୍ତ୍ରୀଙ୍କ ସହିତ ଥିଲେ, ଏ ତିନି ଜଣଙ୍କ ଟିମ୍ ଆଣ୍ଡ ଟିମ୍ ମେଟ୍ସ ସହିତ ମଧ୍ୟ ଭଲ ରିଲେସନ୍ ଅଛି, ସମସ୍ତେ ସୁଇଙ୍ଗ ରିଗାର୍ଡ଼ସ ମଧ୍ୟ ଦିଅନ୍ତି ସେମାନେ, ଆଉ ଧୋନି ହେଉଛି ଏଇଟା ଗୋଟେ ଇଣ୍ଡିଆନ୍ ଟିମ୍ ପାଇଁ ବହୁତ ଆସେଟ୍ ବେଶୀ ତାକୁ ଦେଇଛି ତାଙ୍କୁ, ଯେଉଁଟାକି ତାଙ୍କର ଗୋଟି ଚାଳନା ଯେଉଁ କହୁଛନ୍ତି ପ୍ଲେ ଅପୋନେଣ୍ଟ ପ୍ଲେୟର ଅନୁସାରେ କେଉଁ ପ୍ଲେୟର ଠିକ୍ ହେବ, କେଉଁ ବୋଲର ଠିକ୍ ହେବ, ଯେଉଁଟା କରାଯାଏ ସେଇଟା ତାଙ୍କର ବହୁତ ଆସେଟ୍ ହେବ ଇଣ୍ଡିଆନ୍ ଟିମ୍, ଯେବେ ଆସେଟ୍ ହେବ ଇଣ୍ଡିଆନ୍ ଟିମ୍ ପାଇଁ ଏକ ବଡ଼ ବେନିଫିଟ୍ ହେବ। ଆମେ ଅଧିକ ଆଲୋଚନା କରିବା ହକି ଗଡ଼ରେ କ୍ରିକେଟର ଫିଭର କେମିତି ରହିଛି, ସିଧାସଳଖ ଯିବା ସୁନ୍ଦରଗଡ଼, ସେଠାରେ ସହଯୋଗୀ ସାଗର ଅଛନ୍ତି, ସାଗର ହକି ଗଡ଼ କଥା କହିବା, ସେଠାରେ ମାହୋଲ କେମିତି ଅଛି? ନିଶ୍ଚିତ ଭାବରେ ବିକାଶ, ହକି ଗଡ଼ରେ କ୍ରିକେଟର ଫିଭର ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯେଉଁ ଆଇପିଏଲ୍ ଫାଇନାଲ୍ ଥିଲା ଏହି ସମୟରେ ଆମେ ଏହି ଗ୍ରାଉଣ୍ଡରୁ ହିଁ ଲାଇଭ୍ କଭରେଜ୍ ଦେଇଥିଲୁ ଯେ କେଉଁଭଳି ଭାବରେ ସ୍କୁଲ ପିଲାମାନେ ଏଠାରେ ଅଧା ପିଲା KKR ଅଧା ପିଲା ଚେନ୍ନାଇ ସପୋର୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଏକଜୁଟ ହୋଇଯାଇଛନ୍ତି ଏବଂ ଇଣ୍ଡିଆ ଇଣ୍ଡିଆର ନାରା ଦେଉଛନ୍ତି। 8 ପରେ ICICର କୌଣସି ଟ୍ରଫି ଆସିପାରିବ କି ବୋଲି ଏକ ବଡ଼ ପ୍ରଶ୍ନ ରହିଥିଲା, ଯାହାକି ଇଣ୍ଡିଆର ଫର୍ମ ଏବେ ଯେଉଁଭଳି ଭାବରେ ଇଣ୍ଡିଆନ୍ ପ୍ଲେୟାରମାନଙ୍କର ରହିଥିଲା ଆଇପିଏଲ୍ରେ, ତାକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ ନିଶ୍ଚିତ ଭାବରେ T20 ୱାର୍ଲଡ କପ୍ରେ ବିଜୟ ହାସଲ କରିବ ଇଣ୍ଡିଆନ୍ ଟିମ୍। ତ ନିଶ୍ଚିତ ଭାବରେ ଆମେ ଅଛୁ ସୁନ୍ଦରଗଡ଼ର ଭବାନୀ ଭବନ କ୍ରିକେଟ୍ ଷ୍ଟାଡିୟମ୍ରେ, ଏଠାରେ ସ୍କୁଲ ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବା କେମିତି ରହିଛି ବର୍ତ୍ତମାନ ମାହୋଲ, କ'ଣ ଭାବୁଛନ୍ତି ଏଥର ଭାରତୀୟ ଦଳ ଜିତିବ ତ?
ହଁ ଭାରତୀୟ ଦଳ ଜିତିବ ଇଣ୍ଡିଆ ତ ସବୁବେଳେ ଜିତି ଆସୁଛି ତ ଏବେ ବି ଜିତିବ ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି ବର୍ତ୍ତମାନ ପ୍ଲେଇଂ ଇଲେଭେନ୍ ବିରାଟ କୋହଲି ଏବେ ସିଏସ୍କେରେ ଜିତିଲେ ଏମ୍ଏସ୍ ଧୋନିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଯେଉଁ କ୍ୟାପ୍ଟେନ୍ସିପ୍ ଯେଉଁଭଳି ଭାବରେ କରିଥିଲେ ସେ ବର୍ତ୍ତମାନ ଟି ଟ୍ୱେଣ୍ଟି ୱାର୍ଲଡ କପ୍ର ଯେଉଁ ଟିମ୍ ରହିଛି ତା'ର ମେଣ୍ଟର ରହିଛନ୍ତି ସେଇଟା କେତେ ଦୂର ଫାଇଦା ପହଞ୍ଚାଇବ ଆପଣ ଭାବୁଛନ୍ତି ବହୁତ ଫାଇଦା ପହଞ୍ଚାଇବ ଆଉ ଯାହା ହେବ ଭଲ ହେବ ନିଶ୍ଚିତ ଭାବରେ ଆମ ସାଙ୍ଗରେ କିଛି ୟଙ୍ଗ ପ୍ଲେୟାର ମାନେ ଅଛନ୍ତି କ'ଣ କହିବେ ସେଦିନ ସିଏସ୍କେ କେକେଆର୍ ଚାଲିଥିଲା ଆଜି କ'ଣ ଚାଲିଛି ଏବେ ଇଣ୍ଡିଆ ପାକିସ୍ତାନର ଚାଲୁଛି ମ୍ୟାଚ୍ ଇଣ୍ଡିଆ ଜିତିବ ଇଣ୍ଡିଆ ପାକିସ୍ତାନ ଅକ୍ଟୋବର 24 ଅଛନ୍ତି କେତେ ଏକ୍ସାଇଟେଡ଼ ଅଛନ୍ତି ବହୁତ ଦିନ ପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ ବହୁତ ଏକ୍ସାଇଟେଡ଼ ଅଛୁ ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ୍ ଗେମ୍ ପାଇଁ ପ୍ଲେୟାରମାନେ ମଧ୍ୟ ସ୍କୁଲର ପ୍ଲେୟାରମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି କ'ଣ କହିବେ କେମିତି ରହିଛି ବର୍ତ୍ତମାନ କ୍ରିକେଟର ମାହୋଲ କେମିତି ରହିଛି ବହୁତ ଭଲ ରହିଅଛି ଏଥରକ ଇଣ୍ଡିଆ ଜିତିବ ସେଥିରେ ବି ଜିତି ଆସୁଛି ପାକିସ୍ତାନ ଠାରୁ ମୋର ଫେଭରେଟ୍ ଖେଳାଳି ହେଉଛନ୍ତି କେଏଲ୍ ରାହୁଲ ଆଉ ସେଥିରେ ତ 0-5 ତ ଅଛି ହେଲେ ଜିତି ଆସିବ ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି ଇଣ୍ଡିଆର ୱିନ୍ ୱିନ୍ ସିଚୁଏସନ୍ ରହିଛି କ'ଣ କହିବେ ଆପଣ ଇଣ୍ଡିଆ ବହୁତ ଭଲ ଟିମ୍ ସେ 5 ଧରି ପାକିସ୍ତାନ ଠାରୁ ଥରେ ବି ହାରିନି ବୋଲେ ସେ ନିଶ୍ଚିତ ଭାବରେ ବହୁତ ଭଲ ଖେଳିବ ଆଉ ଧୋନି ଯେହେତୁ ଇଣ୍ଡିଆନ୍ ଟିମ୍ ସହିତ ଅଛି ଧୋନି ଚାଚା ଚୌଧୁରୀ ବାକି ସବୁ ହରିଯିବ ନିଶ୍ଚିତ ଭାବରେ ଭଲ କଥାଟେ କହିଲେ ଧୋନିଙ୍କୁ ଚାଚା ଚୌଧୁରୀ ଟିକେ ରିଆକ୍ସନ ନିଅନ୍ତୁ ଧୋନିଙ୍କୁ ସେ ପିଚ୍ରେ ଦେଖୁଥିଲେ କିନ୍ତୁ ଏଥର ଧୋନି ଖେଳୁନାହାନ୍ତି ଧୋନି କେବଳ ଆଇଡିଆ ଦେବେ ପିଲାମାନେ ସିନା ଧୋନିଙ୍କ ମ୍ୟାଚ୍କୁ ୱେଟ୍ କରିଥିବେ ଯେ ସେ ୱିନିଂ ସଟ୍ ମାରିବେ ୱାର୍ଲଡ କପ୍ରେ କେମିତି ଟିମ୍ ଇଣ୍ଡିଆକୁ ଜିତେଇଥିଲେ କିନ୍ତୁ ଧୋନି ଏଥର କେବଳ ଡ୍ରେସିଂ ରୁମ୍ରେ ରହିବେ କେବଳ ଆଇଡିଆ ହିଁ ଦେଇପାରିବେ ନିଶ୍ଚିତ ଭାବରେ ଧୋନି ଏଥର ଟିମ୍ ସାଙ୍ଗରେ ଅଛନ୍ତି ସତ କିନ୍ତୁ ସେ ଡ୍ରେସିଂ ରୁମ୍ରେ ରହିବେ ପିଚ୍କୁ ଓହ୍ଲେଇବେନି ଏଇଟା କେତେ ଦୂର ଭଲ ଲାଗିବ ନା କେମିତି ରହିବ ଆଇପିଏଲ୍ରେ ଆଇପିଏଲ୍ ଯେହେତୁ ଦୁବାଇରେ ହେଉଥିଲା ତାଙ୍କ ଆଉ ତାଙ୍କ ଟିମ୍ ସିଏସ୍କେ ବି ବହୁତ ଭଲ ଖେଳିଲା ତ ତାଙ୍କର ବହୁତ ନଲେଜ୍ ଗେନ୍ ଅଛି ତ ଏବେ ବି ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା 24 ଅକ୍ଟୋବରରେ ସେଇ ଦୁବାଇ ପିଚ୍ରେ ହିଁ ଅଛି ସେ ବହୁତ କିଛି ପିଚ୍ ବିଷୟରେ ବି ଜାଣିଛନ୍ତି ସରାଉଣ୍ଡିଂ କଣ୍ଡିସନ୍ ବି ବହୁତ ଭଲ ଅଛି ଆଉ ସେ ପ୍ଲେୟାର୍କୁ ଠିକ୍ ଇସ୍ତେମାଲ କରିବେ ଯେହେତୁ ଏମିତି ସମସ୍ତଙ୍କ ମନରେ ଟିକେ ଅଛି ସିଲେକ୍ସନ୍ ପ୍ଲେୟାର୍ ସିଲେକ୍ସନ୍ ଉପରେ ଚହଲକୁ ସିଲେକ୍ଟ କରାଯାଇନି ଶାର୍ଦ୍ଦୁଲ ଠାକୁର ଲାଷ୍ଟ ମୋମେଣ୍ଟରେ ଚୁଜ୍ ହେଲେ ବି ଟିକେ ବହୁତ ନିରାଶା ଅଛି ଚହଲଙ୍କ ପାଇଁ ବହୁତ ମାନେ ଇଏ ଅଛି ହେଲେ ବି ଧୋନି ଅଛନ୍ତି ତାଙ୍କ ମାଷ୍ଟର ମାଇଣ୍ଡ ଅଛନ୍ତି କିଛି ନା କିଛି ସେ ନିଜ ମନ ଭିତରେ ଭାବି ହେଇଥିବେ ତ ଏବେ ସେ ପିଚ୍ରେ ରହିବେନି ସେ ଡ୍ରେସିଂ ରୁମ୍ରେ ରହିବେ ସେ କମାଲ ଦେଖିପାରିବେ ତ ଧୋନି ଆକ୍ଚୁଆଲି ବ୍ରେନ୍ରୁ ଖେଳନ୍ତି ସେ ଫିଜିକାଲ୍ ଆକ୍ଟିଭିଟି ସହିତ ସେ ନିଶ୍ଚିତ ଏବେ ଯେହେତୁ ବିରାଟ କୋହଲି ବି କ୍ୟାପ୍ଟେନ୍ସିପ୍ ହଟାଇ ଦେଇଛନ୍ତି ତ କିଛି ପରିମାଣରେ ଏମିତି ରହିବ ପ୍ରେସର୍ ମଧ୍ୟ ରହିବ କିନ୍ତୁ ହେଲେ ମଧ୍ୟ ରୋହିତ ଶର୍ମା ଅଛନ୍ତି ତ ବହୁତ ଭଲ ହିଁ ଯିବ ସେ ଡ୍ରେସିଂ ରୁମ୍ ମଧ୍ୟ ବହୁତ କିଛି କରିପାରିବେ ଆପଣଙ୍କ ଫେଭରେଟ୍ ପ୍ଲେୟାର କି ମୋ ଫେଭରେଟ୍ ପ୍ଲେୟାର କି ବିରାଟ କୋହଲି ଆଉ ବୋଲର ଭିତରେ ଚାହଲ ଅଛନ୍ତି ବର୍ତ୍ତମାନ କ'ଣ କହିବେ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ କ'ଣ କହିବେ କେମିତି ଖେଳିବା କଥା ନା କ'ଣ କହିବେ ଆପଣଙ୍କର ଫୋକସ୍ ରହିବାକୁ ପଡ଼ିବ ସେମିତି ବି କିଛି କିଛି ଆଉ T20 ମ୍ୟାଚ୍ରେ ପାକିସ୍ତାନର ବି ମଧ୍ୟ ତା'ର ମ୍ୟାଚ୍ ମଧ୍ୟ ଭଲ ଅଛି ବାବର ଆଜମ ଏବେ କ୍ୟାପ୍ଟେନ୍ସିପ୍ କରିବେ ହସନ ଅଲି ବହୁତ ଭଲ ଫର୍ମରେ ଅଛନ୍ତି ତେବେ ପାକିସ୍ତାନକୁ ଏମିତି ବି ଏମିତି ୱିକ୍ଲି ନେବା କଥା ନୁହେଁ ଆଉ ଏମିତି ଫୋକସ୍ ରହିବାକୁ କହିବି ଆଉ କେଉଁ ଟିମ୍ ସାଙ୍ଗରେ କଡ଼ା ଟକ୍କର ହେବ ୱାର୍ଲଡ କପ୍ରେ ମୋର ଫେଭରେଟ୍ ଟିମ୍ ହେଉଛି ଆକ୍ଚୁଆଲି ଅଷ୍ଟ୍ରେଲିଆକୁ ବହୁତ ଭଲ ଲାଗେ ତାଙ୍କର ପେସ୍ ବୋଲର୍ସ ବହୁତ ହିଁ ମୋତେ ଇମ୍ପ୍ରେସ୍ କରନ୍ତି ଆଉ ତାଙ୍କ ବିରୁଦ୍ଧରେ ଟିକେ ଭଲକି ଖେଳିବାକୁ ମଧ୍ୟ ପଡ଼ିବ ଆଉ ସେମିଫାଇନାଲ୍ ସବୁବେଳେ ସେମିଫାଇନାଲ୍ ଆଉ ଫାଇନାଲ୍କୁ ଏମିତି ଟାର୍ଗେଟ୍ ରଖିବାକୁ ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ପହଞ୍ଚିବ ମଧ୍ୟ ସାଗର ଫ୍ୟାନ୍ସଙ୍କ ରିଆକ୍ସନ୍ ଅଛି ସେମିଫାଇନାଲ୍ ଏବଂ ଫାଇନାଲ୍ ଟାର୍ଗେଟ୍ ରହିବ ଟିମ୍ ଇଣ୍ଡିଆର ସହିତ ଧୋନି ମଧ୍ୟ ଅଛନ୍ତି ହୋପ୍ କରିବା ଯେ ଧୋନି ଭଲ ପରଫର୍ମ କରିବେ ନିହାତି ଭାବେ ଆମ ଆଲୋଚନା ଜାରି ରହିବ କିନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହେଇଛି ଏକ ଛୋଟ କମର୍ସିଆଲ୍ ବ୍ରେକ୍ ପରେ ସ୍ୱାଗତ ଆମେ ଆଲୋଚନା କରୁଥିଲୁ କ୍ରିକେଟକୁ ନେଇ ଟିମ୍ ଇଣ୍ଡିଆ ଜିତିବ ଏବଂ ଏହା ହିଁ ସମସ୍ତେ ଚାହିଁବେ ଧୋନି ଅଛନ୍ତି ଟିମ୍ ସହିତ ଆମ ସହିତ ମୋର ସହଯୋଗୀ ସୁଶାନ୍ତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ଅଛନ୍ତି ସୁତ ଲଲିତ ମହାନ୍ତି ସୁତ ମହାନ୍ତି ଜାଣିବାକୁ ଚାହିଁବି ଯେ ଆପଣ ଜାଣିଥିବେ ଯେ ୱେଷ୍ଟଇଣ୍ଡିଜ୍ 2 ଟାଇଟେଲ୍ ହାତେଇଛି ଇଂଲଣ୍ଡ ମଧ୍ୟ ହାତେଇଛି ଏବଂ ନ୍ୟୁଜିଲାଣ୍ଡକୁ କୁହାଯାଉଛି ଡାର୍କ ହର୍ସ କ'ଣ ଲାଗୁଛି ଟିମ୍ ଇଣ୍ଡିଆ ଏମାନଙ୍କ ବିରୁଦ୍ଧରେ ଯେତେବେଳେ ମ୍ୟାଚ୍ ଖେଳିବ କାଣ୍ଟେ କି ଟକ୍କର ତ ହେବ ନିଶ୍ଚୟ ୱେଷ୍ଟଇଣ୍ଡିଜ୍ ହଉ କି ନ୍ୟୁଜିଲାଣ୍ଡ ହଉ ୱେଷ୍ଟଇଣ୍ଡିଜ୍ ପାୱାର ପ୍ଲେୟର ଦେବ ଅନ୍ୟ ନାମ କହିଲେ ଆପଣ ଦେଖିବେ ବ୍ରାଭୋ ଯେଉଁ IPL ଗୋଟେ ମ୍ୟାଚ୍ରେ ବମ୍ବେକୁ ଯେଉଁ ଫାଇନାଲ୍ ବମ୍ବେ ମୁମ୍ବାଇ ଏ ଯେଉଁ ଖେଳୁଥିଲେ ଆମର IPLରେ ବମ୍ବେ ତରଫରୁ ଯେଉଁ ଖେଳୁଥିଲେ ସେ IPLରେ ସେ ଗୋଟେ ମ୍ୟାଚ୍ଟା ଅନବିଲିବୁଲ୍ର ଗୋଟେ ମ୍ୟାଚ୍ଟାକୁ ଜିତେଇଥିଲେ ସେ ଦେଖିଥିବେ ସିଙ୍ଗଲ୍ ହ୍ୟାଣ୍ଡେଡ଼୍
ତେଣୁ କିନ୍ତୁ ନ୍ୟୁଜିଲାଣ୍ଡ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଲା, ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଲାଇକ୍ ଧୋନି ଭଳିଆ ଅଛନ୍ତି, କୋଲ୍ଡ ଟେମ୍ପର, ଯେଉଁଟାକି ଆପଣ ଦେଖିଥିବେ ଲାଷ୍ଟ ଇଂଲଣ୍ଡ ଯେଉଁ ହେଇଥିଲା ୱାର୍ଲଡ ସିରିଜ୍ କ୍ରିକେଟରେ ଇଣ୍ଡିଆ ଯେଉଁ ହାରିଥିଲା, ଖାଲି ତାଙ୍କ କ୍ୟାପ୍ଟେନ୍ର କୋଲ୍ ବ୍ରେନ୍ ପାଇଁ ଇଣ୍ଡିଆ ହାରିଥିଲା। ଇଣ୍ଡିଆ ଅବଶ୍ୟ ଟିକେ ମିଷ୍ଟେକ୍ କରିଥିଲା, ଇଣ୍ଡିଆ ମିଷ୍ଟେକ୍ କରିଥିଲା, ମେଜର ଟିମ୍ ମ୍ୟାନେଜମେଣ୍ଟ ଟିକେ ମିଷ୍ଟେକ୍ କରିଥିଲା, ପ୍ଲେୟର୍ ଫିଲ୍ଡ କରିବା ତାଙ୍କୁ ନ କରି ଅନ୍ୟ ପ୍ଲେୟର୍ କରିଥିଲା, କିନ୍ତୁ ତାଙ୍କ ନ୍ୟୁଜିଲାଣ୍ଡର ବେଷ୍ଟ ଆସେସର ମାନେ ପଜିଟିଭ୍ ଆସେସର ହେଲା ତାଙ୍କର ଯେଉଁ କ୍ୟାପ୍ଟେନ୍ କୋଲ୍ ଟେମ୍ପର ଦେଖିବେ, ତେଣୁ ସେଇଟା ହଉ ସେ ସବୁ ସବୁ ଚେଞ୍ଜ କରିଦେଇପାରିବେ। ଯେମିତି ଧୋନି କହୁଛନ୍ତି ବିହାଇଣ୍ଡ ଷ୍ଟମ୍ପ ମାନେ କୋଲ୍ ଟେମ୍ପରମେଣ୍ଟ ବି କହୁଛନ୍ତି, ଥିଙ୍କ ଯିଏ ଭଲ ଥିଙ୍କ କରେ ସେ ଭଲ ପଜିଟିଭ୍ ରେଜଲ୍ଟ ଥିଙ୍କ କରେ ସେ ପଜିଟିଭ୍ ରେଜଲ୍ଟଟା ପାଏ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ନ୍ୟୁଜିଲାଣ୍ଡକେ ସେଇଟା ଗୋଟେ ପଜିଟିଭ୍ ସାଇନ୍। ତା'ପରେ ନ୍ୟୁଜିଲାଣ୍ଡ ସବୁବେଳେ ଆପଣ କହିଲା ଭଳିଆ ଡାର୍କ ହର୍ସ, ସବୁବେଳେ ସେମିଫାଇନାଲ୍ ଫାଇନାଲ୍ ସବୁବେଳେ ଯାଆନ୍ତି ସେମାନେ, କିନ୍ତୁ ତା'ପରେ ତାଙ୍କର କ'ଣ ହୋଇଯାଏ ସେମାନେ ଜାଣନ୍ତିନି। କିନ୍ତୁ ୱେଷ୍ଟଇଣ୍ଡିଜ୍ କହୁଛି ପାୱାର ପ୍ଲେ, ୱେଷ୍ଟଇଣ୍ଡିଜ୍ରେ କେତେବେଳେ କ'ଣ କରିବ ଠିକ୍ ନା ନାହିଁ, ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଯେଉଁ ଟାଇମ୍ ଅଛି ନିଶ୍ଚିନ୍ତ ରୂପେ ଦୁଇ ଜଣଙ୍କ ବହୁତ କଡ଼ା ଫାଇଟ୍ ହେବ। ତା ସହିତ UAE ଓମାନର ପିଚ୍ କଥା ତ ଆପଣ ଜାଣିଥିବେ ସୁଶାନ୍ତ, ଯେ ବ୍ୟାଟିଂ ପିଚ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବେଶୀ ସୁହା ହେଉଛି, ଆଉ ଏଇ ଯେଉଁ ଟିମ୍ କଥା ଆମେ କହିଲେ ସବୁ ହାର୍ଡ ହିଟର୍ମାନେ ଏଇ ଟିମ୍ରେ ଅଛନ୍ତି, ଟିମ୍ ଇଣ୍ଡିଆର ବୋଲିଂ ଯେଉଁ ଟିମ୍ଟି ଯାଇଛି ଯେଉଁ ବୋଲର୍ସମାନେ ଅଛନ୍ତି, କ'ଣ ଲାଗୁଛି ଯେ ଷ୍ଟାର୍ଟିଂ ମ୍ୟାଚ୍ରେ ଯେଉଁ ଏଲିମିନେଟର୍ ପର୍ଯ୍ୟାୟ ମ୍ୟାଚ୍ ହେବ ସେଥିରେ କୋହଲି ଏବଂ ଧୋନି କାହାକୁ ରଣନୀତି କରିକି ଆଗକୁ ଛାଡ଼ିବେ? ଦେଖନ୍ତୁ ବୋଲିଂ ଏଇଟା ଯେଉଁ ଇଣ୍ଡିଆର ଯେଉଁ ପେସ୍ ଆଟାକ୍ ମେନ୍ଲି ଯେଉଁ ରଖିଛନ୍ତି, ପେସ୍ ଏଇଟା ରଖିଛନ୍ତି, ସିଏ ଆମର ବୁମ୍ରା ଅଛନ୍ତି, ବାକି ଇଶାନ୍ତ ଶର୍ମା ବୁମ୍ରା, ବାକି ଆମର ଯେଉଁ ଅଛି ମହମ୍ମଦ ସାମୀ ଆଉ ଭୁବନେଶ୍ୱର କୁମାର, ମହମ୍ମଦ ସାମୀ ସାଦୁଲ ଠାକୁର ପରେ ଆଡ଼୍ କରିଛନ୍ତି, ସାଦୁଲ ଠାକୁର ନିହାଇଛି, କିନ୍ତୁ ମୋ ମତରେ ଆମର ବୁମ୍ରା ତ ଏଜୁଜାଲ ସେମିତି ପକେଇବେ କିଛି ନାହିଁ, ସେ ଭଲ ବୋଲିଂ ତାଙ୍କର ଟିକେ ଗାଡ଼ି ଭଲ କରେ, ଆଉ ମହମ୍ମଦ ସାମୀ ଏଇ ଦୁଇଟା ଏଫେକ୍ଟ ବହୁତ କରିବେ। ମହମ୍ମଦ ସାମୀରେ ଗୋଟିଏ ବଡ଼ ଜିନିଷ ପଜିଟିଭନେସ୍ ହେଲା, ମହମ୍ମଦ ସାମୀରେ ସିଏ ରୁମ୍ ଦିଅନ୍ତିନି ମାରିବା ପାଇଁ, ଯେଉଁଟାକି ଆମର ଫାର୍ଷ୍ଟ ଯେଉଁ ଆଶ୍ଚର୍ଯ୍ୟ ଯେମିତି କୁହାଯାଏ ସେମାନେ ରୁମ୍ ଦିଅନ୍ତିନି ମାରିବା ପାଇଁ, ଯେଉଁଟାକି ମହମ୍ମଦ ସାମୀ ଲେନ୍ଥଟା ମେଣ୍ଟେନ୍ କରେ, ଗୁଡ୍ ଲାଇନ୍ ଲେନ୍ଥ ମେଣ୍ଟେନ୍ କରନ୍ତି, ଆଉ ରୁମ୍ ଦିଅନ୍ତିନି ମାରିବା ପାଇଁ। T20ରେ କ'ଣ ସବୁ ଅନ୍ଅର୍ଥଡକ୍ସ ସଟ୍ ସବୁ ହୁଏ, ଯେଉଁଟା ପାଇଁ ସେ ରୁମ୍ ଦିଅନ୍ତିନି ସେଇଟା ମାରିବା ପାଇଁ, ସିଏ ଆଉ ବୁମ୍ରା ଦୁଇଟା ବହୁତ କ୍ଲିକ୍ କରିବେ। ଆଉ ବୋଲିଂରେ ପେସ୍ ବୋଲିଂରେ ଆଉ ଭୁବନେଶ୍ୱର କୁମାର ଯଦି ଖେଳନ୍ତି ସିଏ ତାଙ୍କର ଲାଇନ୍ ଲେନ୍ଥ ଏଜ୍ ୟୁଜୁଆଲ୍ ମେଣ୍ଟେନ୍ କରନ୍ତି, ଯେହେତୁ ଟିକେ ଇଏ ତ ରହିଲେ ଫାଷ୍ଟ ବୋଲର୍ଙ୍କ କଥା ଆପଣ କହୁଛନ୍ତି ଯେ ଯେଉଁ ଷ୍ଟ୍ରାଟେଜି ମେଣ୍ଟେନ୍ କରିବ ଟିମ୍ ଇଣ୍ଡିଆ ଯେଉଁ ପ୍ଲାନିଂ କରିବ ତା କାମ ଦେବ, ସ୍ପିନର୍ଙ୍କ ଭୂମିକା? ସ୍ପିନର୍ ଦେଖନ୍ତୁ, ସ୍ପିନର୍ଙ୍କ ଭୂମିକା ହେଲା ଆମର ଜାଡ଼େଜା ଅଛନ୍ତି ଅଲରାଉଣ୍ଡ ବେଷ୍ଟ ଅଲରାଉଣ୍ଡର ହିସାବ ତ ନିଆଯାଇଛି, ପ୍ଲସ୍ ସିଏ ହେଉଛି ଗୋଟେ ପଜିଟିଭ୍ ବୋଲର୍ସ ହିସାବରେ ବହୁତ ତାଙ୍କର କାମ କରେ, ସିଏ ତ ରନ୍ ଦେଖନ୍ତୁ IPLରେ କ'ଣ କରନ୍ତି, ୱାର୍ଲଡ କପ୍ ଦେଖନ୍ତୁ ମ୍ୟାଚ୍ ଜାଗାରେ ସେ କେତେବେଳେ ବହୁତ ସ୍କୋର ଉପରେ କରନ୍ତି, କିନ୍ତୁ ତାଙ୍କୁ ବୋଲିଂରେ ହେଗାନ କରିବା କଥା, କାହିଁକିନା ବୋଲିଂରେ ସିଏ ବହୁତ ଲାଇନ୍ ଲେନ୍ ମେଣ୍ଟେନ୍ କରି ୱିକେଟ୍ ଫିକେଟ୍ ନେଇଯାଆନ୍ତି, ଯେଉଁ ଟାଇମ୍ରେ ଇଣ୍ଡିଆ କ୍ରୁସିଆଲ୍ ସେଇ ଟାଇମ୍ରେ ସିଏ ଭଲ ବୋଲିଂ କରନ୍ତି। ବାକି ଅଶ୍ୱିନୀଙ୍କ କଥା ମୁଁ କହିପାରିବିନି, ଅଶ୍ୱିନୀରେ ଯେଉଁ ଅଲରାଉଣ୍ଡର କରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଏଇ ରିସେଣ୍ଟଲି ସେତେ କାଇଁ ଭଲ କିଛି ପରଫର୍ମାନ୍ସ କାଇଁ ମୁଁ ଦେଖିପାରିଲିନି ଏ ଭିତରେ। ତ ସୁଶାନ୍ତ ବଡ଼ କଥା ହେଲା October 24 ସେହି ମ୍ୟାଚ୍ ଅଛି ଯାହାକୁ ଫ୍ୟାନ୍ସମାନେ ୱେଟ୍ କରୁଛନ୍ତି, ଇଣ୍ଡିଆ ଏବଂ ପାକିସ୍ତାନ। ପାକିସ୍ତାନର ପରଫର୍ମାନ୍ସ କ'ଣ କହୁଛି ଯେ ଇଣ୍ଡିଆକୁ ଟକ୍କର ଦେବା ବୋଲି ପାକିସ୍ତାନ ଟିମ୍ ଏବେ ରେଡି ଅଛି? ନିଶ୍ଚିତ ଭାବେ ବିକାଶ, ଆପଣ ଯେଉଁ କଥା କହିଲେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଆପଣ ଜାଣିଛନ୍ତି ଦୁଇ ଜଣ ହେଉଛନ୍ତି ଚିର ପ୍ରତିଦ୍ୱନ୍ଦ୍ୱୀ ଏବଂ ଯେବେ ବି ମ୍ୟାଚ୍ ହେଇଛି ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଇଛି। ପୂର୍ବରୁ ଦେଖିଥିବେ ଯେତେବେଳେ ବି ଡିସାଇଡ଼୍ ହେଇଥିଲା ଇଣ୍ଡିଆ ପାକିସ୍ତାନ ଗୋଟେ ଗ୍ରୁପ୍ରେ ରହିବେ ଏବଂ 24 ତାଙ୍କ ମ୍ୟାଚ୍ ହେବ, ସେତେବେଳଠୁ ପାକିସ୍ତାନ ଅଧିନାୟକ ବାବର ଆଜମ 2-2 ଭାରତୀୟ ଦଳକୁ ଚେତାବନୀ ଦେଇସାରିଲେଣି। ସେ ଗୋଟେ କଥା ସବୁବେଳେ କହୁଛନ୍ତି ଯେ UAE ହେଉଛି ଆମ ହୋମ୍ ଗ୍ରାଉଣ୍ଡ ଏବଂ ଏଠି ଆମେ ଭାରତକୁ ହରାଇବୁ, କିନ୍ତୁ ଆପଣ ଦେଖନ୍ତୁ ବିଶ୍ୱର ଯେଉଁଗୁଡ଼ିକ ମ୍ୟାଚ୍ ଗୁଡ଼ିକ ଦେଖନ୍ତୁ, ସବୁ ମ୍ୟାଚ୍ରେ ଭାରତ ସବୁବେଳେ ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିଛି ଏବଂ ବର୍ତ୍ତମାନ ଯଦି ଦେଖନ୍ତୁ ପାକିସ୍ତାନ ଶେଷ ମୁହୂର୍ତ୍ତରେ ଯେଉଁ ଦଳ ଘୋଷଣା କରିଥିଲା ଶେଷ ମୁହୂର୍ତ୍ତରେ କିଛି ଜଣ ଖେଳାଳିଙ୍କୁ ବାହାର କରି କିଛି ଜଣ ଅଭିଜ୍ଞ ଖେଳାଳିଙ୍କୁ ଆଡ଼୍ କରିଛି। ବିଶେଷ ଭାବେ ଆପଣ ଦେଖନ୍ତୁ ସର୍ଫରାଜ ଅହମ୍ମଦକୁ ଆଡ଼୍ କରାଯାଇଛି, ତା ସହିତ ଫକର ଜମନକୁ ଆଡ଼୍ କରାଯାଇଛି, ତା ସହିତ ସୋଏବ ମଲ୍ଲିକଙ୍କୁ ପୁଣି ଆଉ ଥରେ ଦଳରେ ସାମିଲ କରାଯାଇଛି। ସେହିପରି ଅନ୍ୟପକ୍ଷରେ ଭାରତ ଦଳ ଦେଖନ୍ତୁ, ଭାରତୀୟ ଦଳ ଯେଉଁମାନେ କି ଆପଣ ଦେଖନ୍ତୁ ସିନିୟର ପ୍ଲେୟାର ଅଛନ୍ତି, ଧୋନି ତ ମେଣ୍ଟର ରହିଛନ୍ତି, ତାଙ୍କ ସହିତ ଦେଖନ୍ତୁ ବିରାଟ କୋହଲି ରହିଛନ୍ତି, ରୋହିତ ଶର୍ମା ରହିଛନ୍ତି, ତା ସହିତ ୟଙ୍ଗ ଟ୍ୟାଲେଣ୍ଟେଡ୍ ପ୍ଲେୟାରମାନେ ରହିଛନ୍ତି ଲାଇକ୍ ବରୁଣ ଚକ୍ରବର୍ତ୍ତୀ। ଆପଣ ଦେଖନ୍ତୁ ଏଣ୍ଟାୟାର IPLରେ ବରୁଣ ଚକ୍ରବର୍ତ୍ତୀ କେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରତି ମ୍ୟାଚ୍ରେ ଦେଖନ୍ତୁ ଇକୋନୋମିକ୍ ସ୍ପେଲ୍ ମଧ୍ୟ ସେ ପକାଇଛନ୍ତି।
ଯେହେତୁ ୟୁଏଇ ଗ୍ରାଉଣ୍ଡଟା ହେଉଛି ସ୍ପିନିଂ ଟ୍ରାକ୍ ଏବଂ ସ୍ପିନ୍ ବୋଲରଙ୍କୁ ସୁହାଇବ, ତେଣୁ ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରମୁଖ ଭୂମିକା ନିହାତି ଭାବେ ନିଭାଇବେ, କାହିଁକିନା ସିଏ ହେଉଛନ୍ତି ଜଣେ ମାଇଷ୍ଟ୍ରି ସ୍ପିନର, ତେଣୁ ତାଙ୍କୁ ରିଡ୍ କରିବା ନିହାତି ଭାବେ, ପାକିସ୍ତାନ କଥା କହିବାନି, ଯେଉଁ ସବୁ ଫରେନ୍ କଣ୍ଟ୍ରିଜ୍ ରହିଛନ୍ତି ତାଙ୍କ ବ୍ୟାଟ୍ସମ୍ୟାନ୍ଙ୍କୁ ତାଙ୍କର ଯେଉଁ ଟ୍ରିକ୍ ରହିଛି, ତାଙ୍କର ଯେଉଁ ସାତ ପ୍ରକାର ସେ ଯେଉଁ ଷ୍ଟାଇଲ୍ ରହିଛି, ବୋଲିଂ ଷ୍ଟାଇଲ୍ ସାତ ପ୍ରକାର ବିଭିନ୍ନ ପ୍ରକାର ସେ ଯେଉଁ ବଲ୍ ଗୁଡ଼ିକୁ ଡେଲିଭର କରନ୍ତି, ତେଣୁ ତାଙ୍କୁ ନିହାତି ଭାବେ ପଢ଼ିବାକୁ, ଯେଉଁ ଫରେନ୍ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ତାଙ୍କୁ ନିହାତି ଭାବେ କାଠିକର ପାଠ ହେବ, ଏବଂ ନିହାତି ଭାବେ ଯଦି କହିବା ଟିମ୍ ଇଣ୍ଡିଆ ପାଇଁ ଯଦି T20 ବିଶ୍ୱକପ୍ର କିଏ ବି ଟ୍ରମ୍ପ କାର୍ଡ ହେବେ, ସିଏ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ନିହାତି ଭାବେ ସୁତ ମହାନ୍ତି, ପାକିସ୍ତାନ ସହିତ ମ୍ୟାଚ୍ ଏବଂ ଜାଣିଥିବେ ଯେ ଭାରତର ପ୍ଲେୟାର୍ସ ମାନେ ଅଭିଜ୍ଞତା ପାଇସାରିଲେଣି ଯେ ଯେଉଁଭଳି ଭାବେ IPLରେ ତାଙ୍କର ପରଫର୍ମାନ୍ସ ରହିଛି, ପାକିସ୍ତାନ ସେମିତି କିଛି ମ୍ୟାଚ୍ ଖେଳିନି, କିନ୍ତୁ October 24 ମ୍ୟାଚ୍ ସବୁ ଫ୍ୟାନ୍ସ ମାନେ ଚାହିଁବେ ଯେ ଭାରତ ହିଁ ଜିତୁ, ଆପଣଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବେ ଭାରତର ପ୍ରଦର୍ଶନରେ କୌଣସି ସମୟରେ ଖରାପ ନାହିଁ, କ୍ରମାଗତ ଭାବେ ଦେଖି ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ବହୁତ ଅଛି, ଯଦିଓ ସେମାନେ ପାକିସ୍ତାନ ସହିତ ବହୁତ ଦିନ ହେଲା ଖେଳିନାହାନ୍ତି, ତେଣୁ ଯେହେତୁ ଟିମ୍ ସହିତ ଖେଳିନାହାନ୍ତି ପାକିସ୍ତାନ ପ୍ଲେୟର୍ଙ୍କ ସହିତ କୌଣସି ତାଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଆମେ ଅନ୍ୟ ମ୍ୟାଚ୍ ଯାକ ଦେଖିବା ବର୍ତ୍ତମାନ ପାକିସ୍ତାନ ଯେଉଁ କଣ୍ଟ୍ରିଜ୍ମାନଙ୍କ ସହିତ ଖେଳିଛି ସେତେଟା ଖରାପ ପ୍ରଦର୍ଶନ ମଧ୍ୟ କରିନି, ତାଙ୍କର ବାବର ଆଜିମ୍ ଛାଡ଼ି ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ବାବର ଆଜିମ୍ ତ ୱାର୍ଲ୍ଡର ୱାନ୍ ଅଫ୍ ଦି ବେଷ୍ଟ ବ୍ୟାଟ୍ସମ୍ୟାନ୍ କହୁଛନ୍ତି, ୱାନ୍ ଅଫ୍ ଦି, କିନ୍ତୁ ତା'ର ଅର୍ଥ ନୁହେଁ ଯେ ବାବର ଆଜିମ୍ ଯେ ସବୁ ମ୍ୟାଚ୍ରେ ସ୍କୋର କରିବେ ମାନେ କିଛି ନାହିଁ, ଆପଣ ଯେମିତି କହିଲେ ବରୁଣ ଚକ୍ରବର୍ତ୍ତୀ ଯେମିତି ପକାଇଲେ କି ଆମର ଜାଡ଼େଜା ଅଛନ୍ତି ସ୍ପିନର୍ସ ଅଛନ୍ତି କି ପେସ୍ ବୋଲର୍ ଅଛନ୍ତି ଇଣ୍ଡିଆରେ ବହୁତ, ତା'ପରେ ଆମର ତ ମେଣ୍ଟର୍ସ ଧୋନି କୁହନ୍ତୁ କୋହଲି ତାଙ୍କୁ ସପୋର୍ଟ କରିବେ କି ରବି ଶାସ୍ତ୍ରୀ ଅଛନ୍ତି, ଏଇ ତିନିଟା ଟିମ୍ ତ ବହୁତ ଇଣ୍ଡିଆ ଜିତି ସାରିଛନ୍ତି କ'ଣ, ତେଣୁ ପାକିସ୍ତାନକୁ ଆରାମରେ କାଉଣ୍ଟର କରିବେ, ଆଉ ପାକିସ୍ତାନ ସହିତ ଇଣ୍ଡିଆ ଗୋଟେ ଏଇଟା ଗୋଟେ ଫାଇଟ୍, ଏଇଟା ନର୍ଭସ୍ ଫାଇଟ୍ ନର୍ଭସନେସ୍ ମୋର କାହାର ନର୍ଭସନେସ୍ ତା'ର କମ୍ ହେଲା ସେ ହାରିଯିବ, ଏଇଟା ଟେକ୍ନିକ୍ ଷ୍ଟାଇଲ୍ରେ କଥା ଆସୁନି, ଏଇଟା ହେଲା ଫାଇଟ୍, ଏଇଟା ହେଲା ନର୍ଭସ୍ ଫାଇଟ୍ ମାନେ ନର୍ଭସନେସ୍ ଯାହା କୁହାଯାଏ, ଯାହାର ନର୍ଭ ଟିକେ ଅଧିକା ପଜିଟିଭ୍ ହେଲା ସେ ଜିତିଲା। ନ୍ୟାଚୁରାଲି ପଜିଟିଭ୍ ନର୍ଭ କଥା କହୁଛନ୍ତି ସୁଶାନ୍ତ। ଦେଖିବା ବିରାଟ କୋହଲିଙ୍କ କଥା, ଆଗ୍ରେସିଭ୍ ପ୍ଲେୟାର କିନ୍ତୁ IPL ପରଫର୍ମାନ୍ସକୁ ନେଇକି ଟିକେ ଚିନ୍ତା ରହିଛି। ନିହାତି ଭାବେ ବିରାଟ କୋହଲିଙ୍କର ଆପଣ 2016 ସିଜିନ୍ ଦେଖିଛନ୍ତି, ଯେଉଁଭଳି ଭାବେ ବିରାଟ କୋହଲି ପ୍ରଦର୍ଶନ କରୁଥିଲେ, 4 ଶତକ ହାସଲ କରିଥିଲେ ଏବଂ ସବୁଗୁଡ଼ିକୁ ଓପନର୍ରେ ଆସି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା IPL ସିଜିନ୍ରେ 405 ରନ୍ ବିରାଟ କୋହଲି କରିଛନ୍ତି ଏବଂ ଅଧିକାଂଶ ମ୍ୟାଚ୍ ଯଦି ଦେଖିବା ବିରାଟ କୋହଲି ମଧ୍ୟ ଓପନିଂରେ ଆସିଛନ୍ତି, କିନ୍ତୁ ଯଦି ଦେଖିବା ବିରାଟ କୋହଲିଙ୍କର ଯେଉଁଭଳି ଭାବେ ତାଙ୍କଠାରୁ ଯେଉଁଭଳି ଭାବେ ଆମେ ଇନିଂସ ଆଶା କରୁ ଏବଂ ବିରାଟ କୋହଲି ଯେଉଁଭଳି ଭାବେ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ସେହିଭଳି ଭାବେ ଅପ୍ ଟୁ ମାର୍କ ପ୍ରଦର୍ଶନ କରିନାହାନ୍ତି, କେବଳ ଖାଲି ବିରାଟ କୋହଲିଙ୍କ କଥା କହିବାନି, ରୋହିତ ଶର୍ମାଙ୍କ କଥା ନେଇକି ସବୁବେଳେ ମଧ୍ୟ ଚର୍ଚ୍ଚା ରହିଛି। ରୋହିତ ଶର୍ମା ଜାଣିଛନ୍ତି ବିଶ୍ୱର କହିବାକୁ ଗଲେ ଶ୍ରେଷ୍ଠ ହ୍ୱାଇଟ୍ ବଲ୍ କ୍ରିକେଟର, କିନ୍ତୁ ଆପଣ ଦେଖନ୍ତୁ ଏଣ୍ଟାୟାର ତାଙ୍କର କ୍ୟାରିୟର୍ର ଯଦି IPL ସିଜିନ୍ ଦେଖିବା, ଆପଣ KL ରାହୁଲଙ୍କର ସିଜିନ୍ ଦେଖିଛନ୍ତି, 600 ଅଧିକ ସ୍କୋର୍ର ସିଜିନ୍ ଦେଖିଛନ୍ତି, ଆପଣ ଯଦି ଦେଖିବେ ବର୍ତ୍ତମାନ ଋତୁରାଜ ଗାଏକୱାଡ଼ ଯିଏକି ନୂଆକି ଖେଳୁଛନ୍ତି ସିଏ ମଧ୍ୟ 600 ଗୋଟେ IPL ସିଜିନ୍ରେ ରନ୍ ସ୍କୋର୍ କରିସାରିଛନ୍ତି, ଆପଣ ସୁରେଶ ରାଇନାଙ୍କର ମଧ୍ୟ IPLରେ ଭଲ ପ୍ରଦର୍ଶନ ଦେଖିଛନ୍ତି, ମାତ୍ର ଗୋଟେ ବି ଏମିତି ସିଜିନ୍ ନାହିଁ ଯେଉଁଥିରେ କି ରୋହିତ ଶର୍ମା 600 ସ୍କୋର୍ କରିଛନ୍ତି। ତେବେ ରୋହିତ ଶର୍ମା ଆପଣ ଦେଖନ୍ତୁ ଭାରତ ପାଇଁ 4 T20 ଶତକ ହାସଲ କରିଛନ୍ତି ଏବଂ ବହୁତ ଭଲ ମଧ୍ୟ ସ୍କୋର କରନ୍ତି ଏବଂ ଆଟାକିଂ ଓପନର ବ୍ୟାଟ୍ସମ୍ୟାନ୍, ତାଙ୍କର ମଧ୍ୟ ଫର୍ମକୁ ଫେରିବା ନିହାତି ଭାବେ ଆବଶ୍ୟକ ରହିଛି ଏବଂ ଟିକେ ପୂର୍ବରୁ ଯଦି ନିହାତି ଭାବେ ଆବଶ୍ୟକ ରହିଛି ସୁଶାନ୍ତ ଫର୍ମକୁ ଫେରିବାର। November 14 ଫାଇନାଲ୍ ଅଛି, ଆମ ସହିତ ଆଲୋଚନା କରୁଥିଲେ ଲଲିତ ମହାନ୍ତି, ପୂର୍ବତନ କ୍ରିକେଟ କୋଚ୍ ସୁଶାନ୍ତ, ମୋ ସହଯୋଗୀ ଥିଲେ। T20 କ୍ରିକେଟର IPL ମହାସମର ସିନା ସରିଯାଇଛି, କିନ୍ତୁ ୱାର୍ଲ୍ଡ କପ୍ ଏବେ ଆରମ୍ଭ ହୋଇଛି ଏବଂ ଇଣ୍ଡିଆ ଉପରେ ସମସ୍ତଙ୍କ ନଜର, ଭାରତ ଜିତିବ ବୋଲି ସମସ୍ତେ ଦାବି କରୁଛନ୍ତି। ସମସ୍ତ ରହିଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ରଖିବା। ନମସ୍କାର।